ବିବାହିତ ଯୁବକଙ୍କୁ ଛୁରାମାଡ଼, ଏପରି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଡ଼ହୁଲା ଗ୍ରାମରେ। ଅନୁଗୁଳ ଜିଲ୍ଲା ବଡ଼ହୁଲା ଗ୍ରାମର ଅଜିତ ଗୋଛାୟତ ବିବାହିତ ଥିବାବେଳେ ନିକଟସ୍ଥ ଗ୍ରାମର ଅନ୍ୟ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଯୁବତୀଙ୍କ ପରିବାର ଲୋକେ ଏହାକୁ ବିରୋଧ କରି ତାଙ୍କୁ ଅନ୍ୟତ୍ର ବିବାହ କରିଦେବା ପାଇଁ ସ୍ଥିର କରିଥିଲେ, କିନ୍ତୁ ଯୁବତୀ ଏହି ବିବାହରେ ଖୁସି ନଥିବାବେଳେ ଯୁବକ ଅଜିତଙ୍କୁ ଫୋନ୍ ଯୋଗେ ନିଜ ଗ୍ରାମକୁ ଡକାଇଥିଲେ। ଏହି କଥା ଯୁବତୀଙ୍କ ପରିବାର ଲୋକେ ଜାଣିବା ପରେ ଯୁବକଙ୍କୁ ଧରି ନେଇ ମାଡ଼ ମାରିବା ସହ ତାଙ୍କୁ ଛୁରାମାଡ଼ କରିଥିଲେ। ମାତ୍ର ଅଜିତଙ୍କ ଭାଇ ଏହାକୁ ବିରୋଧ କରି ଉକ୍ତ ଯୁବତୀ ଏକତରଫା ପ୍ରେମ କରି ତାଙ୍କ ଭାଇଙ୍କୁ ଏପରି କରିଛନ୍ତି ବୋଲି କହିଛନ୍ତି। ଅଜିତଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ହଣ୍ଡପା ପୋଲିସ ତଦନ୍ତ କରୁଥିବା ସୂଚନା ମିଳିଛି। ମୋ ଭାଇକି ମାରିଦେଲେ ଆଜ୍ଞା, ମୋ ଭାଇ ଟ୍ୱିଟ୍ କରୁଥିଲେ, ତାଙ୍କ ଘର ଲୋକ ଫୋନ୍ କରିକି ଆଉ ତାଙ୍କୁ କହିଲା ଆସ ତମର ଏଇଟା ଏଇଟା ପଇସା ଅଛି ନେଇକି ଯିବ। ଭାଇ କହିଲେ ନା ମୁଁ ଯିବିନି, ତାଙ୍କ ଛୁଆଙ୍କ ପିଲାଙ୍କ ରାଣ ଦେଇକି ଡାକିଲେ। ଆଜ୍ଞା ତାଙ୍କ ଘରକୁ ଭାଇକି ଗଲାକୁ ପଛପଟୁ ବିଡ଼ି ଧରିକି ଆଜ୍ଞା ଚାରି ଜଣ ଛୁରୀ ମାରିଦେଲେ।